लोईसिंगा आयोजन समिति बलांगीर तथा लोईसिंगा एवं आगलपुर ब्लॉक आयोजन समितिर आयोजन रे लोईसिंगा कॉलेज छक निकट रे थिबा आदिवासी भवन प्रांगण रे अखिल भारतीय गोंडवाना गोंड महासभार एक विशाल राज्यस्तरीय नुआखाई भेटघाट उत्सव अनुष्ठित हो जाइछि। ଏହି କାର୍ଯ୍ୟକ୍ରମରେ ରାଜ୍ୟର 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ବଲାଙ୍ଗୀର ସାଂସଦ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଅନ୍ୟତମ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ବଲାଙ୍ଗୀରରୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚ କାର୍ଯ୍ୟକ୍ରମ ପୂର୍ବରୁ ପାରମ୍ପରିକ ବେଶଭୂଷା, ବାଜାଗାଜା ଓ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ହଜାର ହଜାର ଗୋଣ୍ଡ ଜନଜାତିର ମହିଳା ଏବଂ ପୁରୁଷମାନେ ଅଗ୍ରସେନ ଭବନଠାରୁ ଆଦିବାସୀ ଭବନ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଲୋଇସିଂହା ପରିକ୍ରମା କରି ନୂଆଖାଇ ମଞ୍ଚ ପାଖରେ ପହଞ୍ଚିଥିଲେ। ପୂର୍ବାହ୍ନରେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ତଥା ଜଙ୍ଘା ବଡ଼ଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ରକ୍ତଦାନ ଶିବିର ଉଦ୍ଘାଟନ ସହ ଗଣ୍ଡୱାନା ଧ୍ୱଜା ଉତ୍ତୋଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଠମଲ୍ଲିକର ପୂର୍ବ ବିଧାୟକ ରମେଶ ଚନ୍ଦ୍ର ସାଏ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ବଲାଙ୍ଗୀର ଜିଲ୍ଲା ଗୋଣ୍ଡ ମହାସଭାର ସଭାପତି ଶ୍ୟାମସୁନ୍ଦର ଭୋଇ, ସମ୍ପାଦକ ରାମଚନ୍ଦ୍ର ଧୁରୁଆ, ମହାସଭାର ରାଷ୍ଟ୍ରୀୟ ଉପସଭାପତି ଖାମସିଂ ମାଝୀ, ରାଜ୍ୟ ଉପଦେଷ୍ଟା ହୋମସିଂ ମାଝୀ, ଲୋଇସିଂହା ବ୍ଲକ ଆୟୋଜନ ସମିତି ସଭାପତି ଦଶରଥ ଛତ୍ରିଆ, ସମ୍ପାଦକ कुमर सल्तर, आगलपुर ब्लॉक सभापति भुवनेश्वर धुरुआ प्रमुख जोगदे कार्यक्रम को सफल करिवारे सक्रिय भूमिका ग्रहण करथिले। कार्यक्रम रे एबीजीजीएम कार्यालय सचिव चूड़ामणि धुरुआ, सम्मिलित आदिवासी समाज सभापति माधव सिंह नायक प्रमुख जोग देइथिबा बेले गोंडवाना छात्र संगठन बलांगीर पक्षरु मेगा रक्तदान शिविर आयोजन करा जायथिला। राज्यर कोण अनुकोणरू शह शह गोंड समाजर लोक माने एही कार्यक्रम रे योगदान करथिले।